ଏଥର ଗତ ଥର ତୁଳନାରେ ବିଜୁ ଜନତା ଦଳର ଭୋଟ୍ ସେୟାର କମୁଛି ଏବଂ ସେଇ ଅନୁଯାୟୀ ସିଟ୍ ସଂଖ୍ୟା ମଧ୍ୟ କମିବ। କେତେ କମିବ ଏବଂ ଯେଉଁ ମ୍ୟାଜିକ୍ ନମ୍ବର ଅଛି 74, ତାଠୁ କେତେ ଉପରକୁ ରହିବ ବା ତା ତଳକୁ ଯିବ, ସେଟା କହିବା ବର୍ତ୍ତମାନ ସମ୍ଭବ ନୁହେଁ, ଯେହେତୁ ଆହୁରି 42ଟି ଆସନରେ ଏବେ ଭୋଟ ଗ୍ରହଣ ହେବା ବାକି ଅଛି। କିନ୍ତୁ ଏଇଟା ନିଶ୍ଚିତ ଭାବରେ କହିହେବ ଯେ ବିଜୁ ଜନତା ଦଳର ଉଭୟ ଭୋଟ ହାର ଏବଂ ସିଟ୍ ସଂଖ୍ୟା ବିଧାନସଭାରେ କମିବ ଏବଂ ସମାନୁପାତରେ ବିଜେପି, ଯିଏକି ହେଉଛି ମୁଖ୍ୟ ବିରୋଧୀ ଦଳ, ତାଙ୍କର ଭୋଟ ହାର ବଢ଼ିବ ଏବଂ ସିଟ୍ ସଂଖ୍ୟା ମଧ୍ୟ ବଢ଼ିବ। ଏବଂ କଂଗ୍ରେସ ଗତ ଥର ନଅଟି ଆସନ ହାସଲ କରିଥିଲା, ପାଖାପାଖି 15% ଭୋଟ ପାଇଥିଲା। ଏଥର ଖୁବ୍ ବେଶୀ ତା ଦେହରେ ଅଭିବୃଦ୍ଧି ହେଲା ଭଳି ଦେଖାଯାଉନାହିଁ। କିନ୍ତୁ କେତୋଟି ନିର୍ଦ୍ଦିଷ୍ଟ ଏରିଆରେ ସେଠିକାର ଯେଉଁ ରାଜନୈତିକ ସମୀକରଣ ସେଇ ଦୃଷ୍ଟିରୁ ଏବଂ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କର ବ୍ୟକ୍ତିଗତ ପ୍ରତିଷ୍ଠା ଏବଂ ସେ ଅଞ୍ଚଳରେ ତାଙ୍କର ଜନାଧାର ଆଧାରରେ କହିହେବ ଯେ ସେମାନେ କେତୋଟି ଅଞ୍ଚଳରେ ନିଶ୍ଚିତ ଭାବରେ ଜିତିବାର ସମ୍ଭାବନା ରଖୁଛନ୍ତି କି। କିନ୍ତୁ ସେ ସଂଖ୍ୟା କେତେ ହେବ, ଏଇଟା କହିବା କଷ୍ଟ। କିନ୍ତୁ ଖୁବ୍ ବେଶୀ ନଅଟା ପାଇଥିଲେ ହୁଏତ ଆଉ ଗୋଟେ ଦୁଇଟା ଅଧିକା ହେଇପାରେ, ଗୋଟେ ଦୁଇଟା କମି ବି ଯାଇପାରେ। କିନ୍ତୁ ସିଏ ସାମଗ୍ରିକ ଭାବରେ ଦେଖିଲେ ମୁଖ୍ୟ ପ୍ରତିଦ୍ୱନ୍ଦିତା ଯେ ବିଜେଡ଼ି ବିଜେପି ଭିତରେ ହେଉଛି, ସେଥିରେ ସନ୍ଦେହ ନାହିଁ। ବିଜେପି ବିଶେଷ କରି ଏଇ ନିର୍ବାଚନରେ ଆପଣ ଦେଖିବେ ଯେ ଗତ ଥର ତୁଳନାରେ ପୁରା ତାର ଜୋଶ ଲଗେଇଛି, ଜାନ ଲଗେଇଛି ଏବଂ ପୁରା ଶକ୍ତି ଖଟେଇଛି। ଆପଣ ଦେଖୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବିଜେପିର ଯେତେ ଶୀର୍ଷ ନେତା ସମସ୍ତେ ଘନ ଘନ ଓଡ଼ିଶା ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ସାରା ଦେଶରେ ନିଜ ଦଳର ପ୍ରଚାରର ମଙ୍ଗ ଧରିଛନ୍ତି। ତା ସତ୍ତ୍ୱେ ତିନିଥର ଓଡ଼ିଶାକୁ ଆସିଲେଣି ଏବଂ ଆଠଟି ଜନସଭାକୁ ସମ୍ବୋଧିତ କରିସାରିଲେଣି, ପୁଣି ଆସୁଛନ୍ତି 29ରେ। ଅନ୍ୟ ନେତାମାନେ, ରାଜନାଥ ସିଂଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ କଥା କୁହନ୍ତୁ, ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ ବା ବିଷ୍ଣୁଦେବ ସାଏଙ୍କ କଥା କୁହନ୍ତୁ, ସମସ୍ତେ ବାରମ୍ବାର ଓଡ଼ିଶାକୁ ଆସିକି ପ୍ରଚାର କରୁଛନ୍ତି। ନା, ଓଡ଼ିଶାକୁ ଏଥର ଫୋକସ୍ ବହୁତ ବେଶୀ ଦେଇଛି ବିଜେପି। ତାର କାରଣ ହେଉଛି, ଏକ ତ ଲୋକସଭା ନିର୍ବାଚନରେ ତାଙ୍କର ସିଟ୍ ସଂଖ୍ୟା ତାଙ୍କର ବୃଦ୍ଧି କରିବା ଗୋଟେ ଲକ୍ଷ୍ୟ ରହିଛି, ଯାହାଫଳରେ କି ସେ ଯେଉଁ ନାରା ଦେଇଛନ୍ତି 400 ପାର, ସେଥିରେ ତାଙ୍କୁ ସଫଳତା ମିଳିବ। ଦ୍ୱିତୀୟ, ଏଥର ବିଧାନସଭା ନିର୍ବାଚନରେ ମଧ୍ୟ ସେମାନେ ଗୋଟେ ସମ୍ଭାବନା ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ସରକାରଙ୍କର ଲୋକପ୍ରିୟତା ଅନେକ ପରିମାଣରେ କମିଛି ଏବଂ ତାଙ୍କର ଯେଉଁ 24 ବର୍ଷ ଧରିକି ଶାସନରେ ଥିବା ଫଳରେ ଜନ ଅସନ୍ତୋଷ ନିଶ୍ଚିତ ଭାବରେ ପୂର୍ବ ନିର୍ବାଚନ ତୁଳନାରେ ଅଧିକ ବଢ଼ିଛି, ଆଣ୍ଟି ଇନକମ୍ବେନ୍ସି ଯାହାକୁ କହୁ ଆମେ ଇଂରାଜୀରେ। ଯେଉଁ ନୂତନ କ୍ଷମତା କେନ୍ଦ୍ରର ଆବିର୍ଭାବ ହେଇଛି ବିଜୁ ଜନତା ଦଳରେ, ଭିକେ ପାଣ୍ଡିଆନ, ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି ଏବଂ ଅନୁଭବ କରୁଛନ୍ତି ଯେ ଦଳର ମଙ୍ଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ହାତକୁ ଚାଲିଯାଇଛି ଏବଂ ସିଏ ଯାହା ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି, ଦଳ ସେଇ ଅନୁସାରେ ହିଁ ପରିଚାଳିତ ହେଉଛି। ଏବଂ ଆପଣ ଦେଖିବେ, ନିର୍ବାଚନ ପ୍ରଚାର ବେଳେ ମଞ୍ଚରେ କେବଳ ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳର ପ୍ରାର୍ଥୀଙ୍କ ଛଡ଼ା ଜଣିଏ ନେତା ଉପସ୍ଥିତ ରହୁଛନ୍ତି, ସେ ହେଉଛନ୍ତି ପାଣ୍ଡିଆନ। କୌଣସି ମନ୍ତ୍ରୀ, କୌଣସି ବରିଷ୍ଠ ନେତା ଦଳର କାହାରିକୁ ପ୍ରଚାର ବେଳେ ଦେଖିବାକୁ ମିଳୁନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ପାଣ୍ଡିଆନ କେନ୍ଦ୍ରିକ ହେଇଯାଇଛି ବିଜୁ ଜନତା ଦଳର ପ୍ରଚାର। ଏବଂ ସେଇଟା ବିଜୁ ଜନତା ଦଳର କ'ଣ ଫିଡ଼ବ୍ୟାକ୍ ସେମାନେ ପାଇଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେତିକି ବିଭିନ୍ନ ଅଞ୍ଚଳରୁ ରିପୋର୍ଟ ପାଉଛି, ଯାହା କଥାବାର୍ତ୍ତାରୁ ଜାଣୁଛି ଯେ ତାର ଗୋଟେ ପ୍ରତିକୂଳ ପ୍ରଭାବ ପଡ଼ୁଛି ଭୋଟରଙ୍କ ଉପରେ। ଅନେକେ ଏଇଟା ପସନ୍ଦ କରୁନାହାନ୍ତି ଯେ ଭିକେ ପାଣ୍ଡିଆନ, ଯିଏକି ଦଳର ସାଧାରଣ ଜଣେ ସଦସ୍ୟ ବୋଲି କହୁଛନ୍ତି, ସିଏ ଏକୁଟିଆ ମଞ୍ଚକୁ ଆବୋରିକିରି ବସୁଛନ୍ତି ଏବଂ ଅନ୍ୟ ସବୁ ନେତା, ତାଙ୍କ ଷ୍ଟାର କ୍ୟାମ୍ପେନରରେ ଆହୁରି 38 ନେତା ଅଛନ୍ତି ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନକୁ ଛାଡ଼ିକିରି, କିନ୍ତୁ କେହି ମଞ୍ଚରେ ଦେଖିବାକୁ ମିଳୁନାହାନ୍ତି। ଅନେକ ସମୟରେ ପ୍ରାର୍ଥୀମାନଙ୍କୁ ବି ମଧ୍ୟ କିଛି କହିବାର ସୁଯୋଗ ମିଳୁନାହିଁ, ତାଙ୍କ ପାଇଁ ସିଏ ପ୍ରଚାର କରୁଛନ୍ତି। ଇଏ ମୁଖ୍ୟମନ୍ତ୍ରୀ ଯଦି କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ରାଜ୍ୟବାସୀଙ୍କୁ, ସିଏ ମଧ୍ୟ ପାଣ୍ଡିଆନଙ୍କ ଜରିଆରେ ଆସୁଛି। ସିଏ ପ୍ରଶ୍ନ ପଚାରୁଛନ୍ତି, ଭିଡ଼ିଓ ରେକର୍ଡ଼ କରୁଛନ୍ତି ଏବଂ ଛାଡ଼ୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ପାଣ୍ଡିଆନ ହିଁ ପୁରା ପ୍ରଚାରର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ଯେଉଁଟାକି ଜନସାଧାରଣଙ୍କ ମଧ୍ୟରେ ଗୋଟେ ପ୍ରତିକୂଳ ପ୍ରଭାବ ପକାଉଛି ବୋଲି ମୋର ହୃଦବୋଧ ହେଇଛି ଏବଂ ତାର କ୍ଷତି ନିଶ୍ଚିତ ଭାବରେ ଭରଣା କରିବାକୁ ପଡ଼ିବ, କ୍ଷତି ସହିବାକୁ ପଡ଼ିବ ବିଜୁ ଜନତା ଦଳକୁ। ଯେଉଁଥିପାଇଁ କି ମୁଁ ଆରମ୍ଭରୁ କହିଲି ଯେ ଏଥର ତାଙ୍କର ଉଭୟ ଭୋଟ ହାର ଏବଂ ଭୋଟ ସିଟ୍ ସଂଖ୍ୟା ସେ କମିବାକୁ ଯାଉଛି। ଏବଂ ବିଜୁ ଜନତା ଦଳର ଯିଏ ମୁଖ୍ୟ, ତାଙ୍କର ବ୍ୟକ୍ତିଗତ ଲୋକପ୍ରିୟତା ଏପର୍ଯ୍ୟନ୍ତ ସେମିତି କିଛି ଗୋଟେ ଆଖି ଦୃଶ୍ୟ ଭାବରେ କମି ଯାଇନାହିଁ। ନବୀନ ପଟ୍ଟନାୟକ ଏବେ ମଧ୍ୟ ରାଜ୍ୟର ସବୁଠୁ ଲୋକପ୍ରିୟ ନେତା, ଏକଥା ଯିଏ କେହି ସ୍ୱୀକାର କରିବ। ବିଜେପି ପ୍ରତି ହଠାତ୍ ଲୋକଙ୍କର ଗୋଟେ ଆସ୍ଥା ଆସିଯାଇଛି ବା ଭଲ ପାଇବା ବଢ଼ିଯାଇଛି, ତା ବି ନୁହଁ। କିନ୍ତୁ ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ପରିଚାଳିତ ହେଉଛି, ଦଳ ଯେଉଁଭଳି ଭାବରେ ପରିଚାଳିତ ହେଉଛି, ସେଇଥିରେ ଅନେକ ଲୋକଙ୍କର ଅସନ୍ତୋଷ ରହିଛି ଏବଂ ତାର ପ୍ରତିଫଳନ ହିସାବରେ ଆପଣ ଦେଖିବେ ଅନେକ ଜାଗାରେ ବିଜେପି ତାର ଫାଇଦା ନେବାକୁ ଯାଉଛି, ଏମିତି ମୋର ହୃଦବୋଧ ହେଉଛି। ତେଣୁକରି ଲୋକସଭା ଏବଂ ବିଧାନସଭା ଉଭୟରେ ସେମାନେ ନିଜର ସିଟ୍ ସଂଖ୍ୟା, ଭୋଟ ସେୟାର ଉଭୟରେ ଆଖି ଦୃଶିଆ ଅଭିବୃଦ୍ଧି କରିବାକୁ ଯାଉଛନ୍ତି ଏବଂ ସେଇଟା ମୁଖ୍ୟତଃ ବିଜୁ ଜନତା ଦଳ ସରକାର ପ୍ରତି ଥିବା ପୁଞ୍ଜୀଭୂତ ଅସନ୍ତୋଷ, ଅଭିଯୋଗ ଏବଂ ଦ୍ୱିତୀୟରେ ଯେଉଁଭଳି ଭାବରେ ଦଳ ପରିଚାଳିତ ହେଉଛି ଏବଂ ଆଗାମୀ ଦିନକୁ ଯେଉଁଭଳି ଭାବରେ ପରିଚାଳିତ ହେବ ବୋଲି ଲୋକ ଭାବୁଛନ୍ତି, ତାର ଗୋଟେ ପ୍ରତିକୂଳ ପ୍ରଭାବ ଦୃଷ୍ଟିରୁ ବର୍ତ୍ତମାନ ବିଜେପିର ଅଭିବୃଦ୍ଧି ଘଟିଛି। ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ଲୋକପ୍ରିୟତା ଏବଂ ଯେଉଁ ପ୍ରକାରର ଇଣ୍ଟେନ୍ସିଭ୍ କ୍ୟାମ୍ପେନ୍ ଆମେ ଦେଖୁଛୁ, ଆଗରୁ ବୋଧେ କେବେ ଏମିତି ଦେଖିବାକୁ ମିଳିନଥିଲା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଏତେ ଫୋକସ୍ କରିଥିବ। ଗୋଟିଏ ଦିନ ଫାଙ୍କା ଯାଉନାହିଁ ଯେଉଁଦିନ କେଉଁ ନା କେଉଁ କେନ୍ଦ୍ରୀୟ ନେତା ଆସିକି ଏଠି ପ୍ରଚାର ନ କରୁଛନ୍ତି। ଏ ସବୁର ଗୋଟେ ସାମଗ୍ରିକ ପ୍ରଭାବ ପଡ଼ୁଛି, ଯାହାଫଳରେ ମୁଁ କହୁଛି ଯେ ଲୋକସଭାରେ, ବିଧାନସଭାରେ ଉଭୟରେ ଭାରତୀୟ ଜନତା ପାର୍ଟି ତାର ପ୍ରଦର୍ଶନ ଏଥର ଗତ ଥର ତୁଳନାରେ ଯଥେଷ୍ଟ ଭଲ ହେବାକୁ ଯାଉଛି। କେତେ ସଂଖ୍ୟା ଗଣିତକୁ ମୁଁ ଯିବି ନାହିଁ, କାହିଁକିନା ସେଇଟା ଧୃଷ୍ଟତା ହେବ। କେହି ଜାଣିନାହାନ୍ତି କେତେ ସଂଖ୍ୟା ସେମାନେ ପାଇବେ। ଅନେକ ଲୋକ ପ୍ରେଡ଼ିକ୍ସନ୍ କରୁଛନ୍ତି, ଇଏ ଏତେ ପାଇବ, ସିଏ ସେତେ ପାଇବ। ମୁଁ ତା ଭିତରକୁ ଯିବି ନାହିଁ। ମୁଁ କେବଳ ଏତିକି ହିଁ ନିଜକୁ ସୀମିତ ରଖିବି ଯେ ବିଜୁ ଜନତା ଦଳର ସିଟ୍ ସଂଖ୍ୟା, ଭୋଟ ହାର କମିବ ଏବଂ ବିଜେପିର ସିଟ୍ ସଂଖ୍ୟା ଏବଂ ଭୋଟ ହାର ଉଭୟ ବଢ଼ିବ।